ଗୋଟେ ଗାଁରେ ଜଣେ ସାଧୁ ଥିଲେ। ତାଙ୍କ ପାଖକୁ ଯିଏ ଯେଉଁ ସମସ୍ୟା ଧରିକି ଆସନ୍ତି, ସେ ତାର ସୂତ୍ର ସମାଧାନ ସବୁ ବତେଇ ଦିଅନ୍ତି। ଲୋକମାନେ କ'ଣ କରନ୍ତି? ତାଙ୍କ ଅନୁସାରେ ଗଲେ ଉପକାର ପାଆନ୍ତି। ସାଧୁଙ୍କର କଥା ସମସ୍ତେ ମାନିଲେ, ସମସ୍ତେ ଉପକାର ପାଇଲେ, ତାଙ୍କର ଅସୁବିଧା ସବୁ ଦୂର ହେଇଗଲା। ଦିନେ ଦିଟା ପିଲା ସେ କହିଲେ, "ଆରେ ହେ, ଏ ସାଧୁକୁ ଆମେ ଦିନେ ନା ଦିନେ ମିଥ୍ୟାବାଦୀ ବୋଲି ପ୍ରମାଣିତ କରିବା। ମାନେ ଇଏ ମିଛ କଥା କହୁଛନ୍ତି। କେମିତି ପ୍ରମାଣିତ କରିବା ନା, ଆମେ ଗୋଟେ ଚଢ଼େଇ ନେବା, ପିଛା ପଟେ ତାକୁ ଧରିବା, ଧରିଥିବା, ତାଙ୍କୁ ପଚାରିବା, 'ଆଜ୍ଞା, ଏ ଚଢ଼େଇଟା ପ୍ରକୃତରେ ବଞ୍ଚିଛି ନା ମରିଛି?' ସିଏ ଯେତେବେଳେ କହିବେ ବଞ୍ଚିଛି, ସେତେବେଳେ ଆମେ ତାକୁ କ'ଣ କରିବା? ତା ବେକଟାକୁ ମୋଡ଼ିକି ଦେଖେଇଦେବା, 'ଦେଖ, ଚଢ଼େଇଟା ମରିଛି।' ତାପରେ ଯଦି ପଚାରିବେ ଯେ ଚଢ଼େଇଟା ଯଦି କହିବେ ଯେ ନା, ମରିଯାଇଛି, ତାହେଲେ ଏ ଚଢ଼େଇଟାକୁ ଆମେ ଛାଡ଼ିଦେବା। ସେ ତାପରେ ଉଡ଼ି ଉଡ଼ିକା ପଳେଇବ। ତାହେଲେ ଆମେ ସେଇଦିନ ହିଁ ସାଧୁଙ୍କୁ ମିଥ୍ୟାବାଦୀ ବୋଲି ପ୍ରମାଣିତ କରିଦେବା।" ସେ ମନେ ମନେ ଏ କଥା ଚିନ୍ତା କରିକି ଗଲେ। ସତକୁ ସତ ଗୋଟେ ଚଢ଼େଇ ନେଇକି ଗଲେ, ସାଧୁ ଆଗରେ ଛିଡ଼ା ହେଲେ। ଛିଡ଼ା ହେଇକି ତାକୁ ପଚାରିଲେ, "ଆଜ୍ଞା, କୁହନ୍ତୁ ନା, ଏ ଚଢ଼େଇଟା ବଞ୍ଚିଛି ନା ମରିଛି?" ସାଧୁଙ୍କୁ ଯେତେବେଳେ ପଚାରିଲେ, ସେତେବେଳେ ସାଧୁ କହିଲେ, "ବାବାରେ, ତମେ ଯୋଉ ଚଢ଼େଇଟାର ଜୀବନ ତୁମ ହାତରେ। ଚଢ଼େଇଟାର ଜୀବନ ତୁମ ହାତରେ, ଅର୍ଥାତ୍ ତୁମେ ଚାହିଁଲେ ତାକୁ ବଞ୍ଚେଇ ପାରିବ, ତାକୁ ଚାହିଁଲେ ମାରି ବି ପାରିବ। ତେଣୁ ଚଢ଼େଇର ଜୀବନ ତୁମ ହାତରେ।" ହେଲା? ତେଣୁ ସାଧୁ ସତ କଥା କହିଲେ ନା ମିଛ କଥା କହିଲେ? ସତ କଥା। ସତ କଥା କହିଲେ। ତେଣୁ ସାଧୁଙ୍କୁ ଆଉ ସେ ମିଥ୍ୟାବାଦୀ ବୋଲି ପ୍ରମାଣିତ କରିପାରିଲେ ନାହିଁ। ସେ ପିଲା ଦି ଜଣଙ୍କୁ ସେ କହିଲେ, କହିଲେ, "ଆରେ ହେ, ଶୁଣ ପିଲାମାନେ, ଏ ଚଢ଼େଇଟାର ଜୀବନ ଯେମିତି ତୁମ ହାତରେ, ତୁମର ଜୀବନ, ତୁମର ଭବିଷ୍ୟତ ମଧ୍ୟ ତୁମ ହାତରେ। ତୁମେ ଚାହିଁଲେ ଆକୁ ତୁମେ ଗଢ଼ି ପାରିବ, ନଚେତ୍ ନଷ୍ଟ କରିଦେଇ ପାରିବ। ତେଣୁ ତୁମେମାନେ କ'ଣ କରିବ ନା, ତୁମେମାନେ ଯେତେବେଳେ ତୁମର ପାଠପଢ଼ା ଅଛି ବା ଲକ୍ଷ୍ୟ ଅଛି, ସେତେବେଳେ ତୁମ ଲକ୍ଷ୍ୟ ପ୍ରତି ଧ୍ୟାନ ଦେବ। ନଚେତ୍ ଯଦି ଲକ୍ଷ୍ୟ ପ୍ରତି ଧ୍ୟାନ ନ ଦେବ, ତାହେଲେ ତୁମ ପାଠରେ ପାଇବ ଶୂନ, ପାଠ ପଢ଼ିପାରିବ ନାହିଁ। ତମକୁ ଚାରିପାଖରୁ ସବୁ ଡିଷ୍ଟ୍ରାକ୍ସନ୍ ବା ପ୍ରଲୋଭନ ସବୁ କ'ଣ କରିବ? ତମକୁ ଆସିବ, ତମକୁ ନିଜ ଲକ୍ଷ୍ୟ ପଥରୁ ଦୂରେଇ ନେଇଯିବ। ତମେ ସଫଳତା ପାଇପାରିବ ନାହିଁ। ତେଣୁ ତୁମ ଜୀବନର" ସଫଳତା ମାନେ କଣ? କଥା କହିଲେ କ'ଣ? ଯାହା ଚାହୁଁଥିବୁ ସେଇଟା ଆସିବ। ଆସିବ, ସେଇଟାକୁ କୁହନ୍ତି ସଫଳତା। ହଁ, ଯଦି ତୁ ଚିନ୍ତା କରିବୁ, ହଁ, ମୁଁ ସମୟଟା ତ ଅଛି, ଛୁଟିଟା ଅଧିକ ସମୟ ଅଛି, ନଷ୍ଟ କରିବି, ନଷ୍ଟ ହେଇଯିବୁ। ସମୟଟାକୁ ଯିଏ ଯେମିତି ନଷ୍ଟ କରେ, ସେ ସେମିତି ନଷ୍ଟ ହେଇଯାଏ। ତୁ କହିବୁ, ଛୁଟିରେ ଢେର ସମୟ ଅଛି, ମୁଁ ଟିଭି ଦେଖିବି, ମୁଁ ସାଙ୍ଗ ସହିତ ବୁଲିବି, ସାଙ୍ଗମାନଙ୍କ ସହିତ ଚାରିଆଡ଼େ ଯାଇକି ଖେଳିକି ସମୟଟା ନଷ୍ଟ କରିବି। ନା, ସେ କଥା କରିବ ନାହିଁ। ତୁମେ କ'ଣ କରିବ ନା, ତୁମେ କ'ଣ କରିବ ନା, ସମୟକୁ ସବୁ ଭାଗ କରିଦବ। କୋଉ ସମୟରେ କ'ଣ କରିବ ବୋଲିକି ତାର ଗୋଟେ ରୁଟିନଟେ ତିଆରି କରିବ। ଖାଲି ରୁଟିନ କଲେ ହବନି, ତା ଅନୁସାରେ ମଧ୍ୟ କାମ କରତେ ପଡ଼ିବ। କେବଳ ଯୋଜନା କଲେ ହବନି, ଯୋଜନା ଅନୁସାରେ କାମ କରିବାକୁ ପଡ଼ିବ। ଆଉ ବିନା ଯୋଜନାରେ କାମ ମଧ୍ୟ ସଫଳତା ଦିଏ ନାହିଁ। ବୁଝିଲ ତ? ମୁଁ ଠିକ କହିଲି ନା? ହଁ। ଖାଲି ସେତକ ନୁହେଁ, ନିଜର ସୁରକ୍ଷା ମଧ୍ୟ ନିଜ ହାତରେ। ନିଜେ ନ ଚାହିଁଲେ ତମକୁ କେହି ବିପଦରେ ନେଇପାରିବେନି, କେହି ନଷ୍ଟ କରିପାରିବେ ନାହିଁ। ଜୀବନରେ ଦୁଇଟା କଥା ସବୁବେଳେ ମନେ ରଖିବ। ପ୍ରଥମ କଥା ହେଲା ସେଲ୍ଫ ଡିସିପ୍ଲିନ୍ ଆଉ ସେଲ୍ଫ କଣ୍ଟ୍ରୋଲ। ଏ ଦୁଇଟା ଜିନିଷ ଆଗେ ନିଜ ଜୀବନରେ ଲଗେଇବ, ଅର୍ଥାତ୍ ଆତ୍ମସଂଯମତା ଆଉ ଶୃଙ୍ଖଳା, ଆତ୍ମଶୃଙ୍ଖଳା। ଏ ଦୁଇଟା ଜୀବନର ନିହାତି ଦରକାର। ନା କ'ଣ କହୁଛ? ମୁଁ ଠିକ୍ କହିଲି ନା? ବିଚାର ତୁମମାନଙ୍କ ହାତରେ।